ଭୋଟ କେନ୍ଦ୍ରରେ ଉତ୍ତେଜନା ଗୋଟିଏ ପଟେ ଗାଁ ଲୋକ ଭୋଟ ବର୍ଜନ କରିବା ପରେ ଅନ୍ୟ ପକ୍ଷରେ ଜିଲ୍ଲା ପ୍ରଶାସନ ପୁଲିସ ପ୍ରଶାସନ ଲୋକଙ୍କୁ ବୁଝାସୁଝା କରିବାର ଚେଷ୍ଟା କରୁଛନ୍ତି ଏଠି ଭୋଟ କେମିତି ମତଦାନ କରିବେ ଏବଂ ଭୋଟ ବର୍ଜନ ବଦଳରେ ଭୋଟ କେମିତି ଏଠି ଲୋକ ମତଦାନ କରିବେ ତା ପାଇଁ ଜିଲ୍ଲା ପ୍ରଶାସନର ଜିଲ୍ଲାରୁ ଉପଜିଲ୍ଲାପାଳ ଆସି ପହଞ୍ଚନ୍ତି ତା ସହିତ ପଟାଙ୍ଗୀ ପୁଲିସ ପ୍ରଶାସନ ବି ପହଞ୍ଚନ୍ତି ଏଠି ବାରମ୍ବାର ଲୋକଙ୍କୁ ବୁଝାସୁଝା ଚାଲିଛି ଲୋକ ଏଇଠି ବାରମ୍ବାର ଅବଗତ ବି କରିଛନ୍ତି କିନ୍ତୁ ଏଠି ବ୍ୟବସ୍ଥା ଦେଖିଲା ବେଳକୁ ଏଠି ହୋଇପାରୁନାହିଁ ଏଠି ବହୁତ ସମୟ ଧରି ଏଠି ଆଲୋଚନା ଚାଲିଛି ଏଠି ଲୋକ ଏଠି ଦାବି କରୁଛନ୍ତି କେମିତି ସମାଧାନର ବାଟ ଫିଟିବ କ'ଣ କହିବେ ଆଜ୍ଞା ବର୍ତ୍ତମାନ ଦେଖନ୍ତୁ ଏଠି ଏଠି ପୁଲିସ ପ୍ରଶାସନ ପହଞ୍ଚିଲେ ଉପଜିଲ୍ଲାପାଳ ପହଞ୍ଚିଲେ ଗାଁ ଲୋକ ଏଠି ବସିଛନ୍ତି କ'ଣ ସମସ୍ୟା ହେଇଛି ଆଜ୍ଞା ଆମର ଗାଁରେ ବହୁତ ସମସ୍ୟା ହେଇଛି ଆଜ୍ଞା କାହିଁକି ବୋଲେ ରାସ୍ତା ବର୍ଷା ଦିନରେ ଆମେମାନେ ଏତେ ପରିସ୍ଥିତି ଯେ ଗତି କରୁଛୁ ଯେ ସେଇଟା ଆମର ସେଇଟା ଭଗବାନ ଆଗ ଜାଣନ୍ତି କାହିଁକି ବୋଲେ ଆମେ ସେ କଥା ଭାଷାରେ କହିହେବନି ଆପଣମାନେ ନିଜେ ଆସୁଛନ୍ତି ସେଇ ରାସ୍ତା ଦେଇକରି ତାପରେ ଆମର ଜିରେଲଗୁଡ଼ା ଠୁ ସେମିଲିପୁଟ ଠୁ ଆମର ଏ ରାସ୍ତା ଆମର ହେଇନାହିଁ ତାପରେ ଜଗିପୁଟ ରାସ୍ତା ଆମର ବର୍ଷା ଦିନରେ ଗାଡ଼ିମାନେ ସବୁ ଆମେ ବହୁତ ଛିନ୍ଛତ୍ର ଡେଲିଭରି ମାଗଣା ଯାଇପାରୁନାହାନ୍ତି ତାପରେ ପେସେଣ୍ଟ ନେବାକୁ ବହୁତ କଷ୍ଟ ହେଉଛି ଆଜ୍ଞା ସେଥିପାଇଁ ଆମକୁ ଏଇ ସମସ୍ତ ଅଧିକାର ପାଇଲେ ଆମେ ଭୋଟ ଦେବୁ ନାହିଁ ତ ଆମେ ଭୋଟ ଦେବୁ ନାହିଁ ନିହାତି ଆମେ ସିଧାସଳଖ ବୁଥ କେନ୍ଦ୍ରକୁ ଭିତରକୁ ପହଞ୍ଚିବୁ କ'ଣ ରହିଛି କେନ୍ଦ୍ର ଭିତରେ ବ୍ୟବସ୍ଥା କିନ୍ତୁ କେତୋଟି ଭୋଟ ପଡ଼ିଲା ସେଇଟା ବି ଆମେ ପ୍ରମାଣ କରିବୁ ଯେହେତୁ ଏଇଠି ଗୋଟେ ଜଗିପୁଟ ଗାଁରେ ବର୍ତ୍ତମାନ ଲୋକଙ୍କ ପାଖରେ ରାସ୍ତାର ଆବଶ୍ୟକ ଅଛି ଟାୱାର ଆବଶ୍ୟକ ଅଛି ପାଣିର ଆବଶ୍ୟକ ଅଛି କିନ୍ତୁ ଏଇଠି ଏଇ ତିନିଟି ବ୍ୟବସ୍ଥା ବିଫଳ ହେବା ଚିତ୍ର ଏବେ ସାମ୍ନା ଖସୁଛି ଦେଖନ୍ତୁ ଯେଉଁ ଚିତ୍ର ଦେଖୁଛନ୍ତି ଭୋଟ କେନ୍ଦ୍ରରେ ଏଠି ପ୍ରିଜାଇଡିଂ ଅଫିସର ଅଛନ୍ତି ଅଧିକାରୀମାନେ ଅଛନ୍ତି ତା ସହିତ ଏଠି ସୁରକ୍ଷା ଦେବା ପାଇଁ ପୁଲିସ ବିଭାଗ ବି ଅଛନ୍ତି କିନ୍ତୁ ଭୋଟ ପଡ଼ିଛି କି ନାହିଁ ଆମେ ପ୍ରତିକ୍ରିୟା ସିଧାସଳଖ ରଖିବା କ'ଣ କହିବେ ଆଜ୍ଞା ଦେଖନ୍ତୁ ଏଇଠି ଆପଣ ବହୁତ ସମୟ ଧରି ବସିଲେ କେତୋଟି ଭୋଟ ପଡ଼ିଲାଣି ଜମା ପଡ଼ିନି ସାର୍ କେତେ ସମୟ ବସିଛନ୍ତି ସାତଟାରୁ ବସିଛୁ ଏପର୍ଯ୍ୟନ୍ତ ଜମା ହେଇନି ଖାତା ଖୋଲା ହେଇନି ତ ସାଢ଼େ ବାର ଆଉ ଅଧଘଣ୍ଟା ଅପେକ୍ଷା କରିବୁ ଆଉ କ'ଣ କରିବୁ ନିହାତି ଇଏ ହେଉଛି ଅଧିକାରୀ ବାବୁଙ୍କ ମୁହଁରେ ଆମେ ଚିତ୍ର ସାମ୍ନା କାଣୁଛୁ ଯେହେତୁ ଏଇଠି ଭୋଟ ମତଦାନ କେନ୍ଦ୍ରରେ ଅଧିକାରୀ ବାବୁମାନେ ବସିଛନ୍ତି ସକାଳୁ 7ରୁ 12:30 ପହଞ୍ଚିଲାଣି କିନ୍ତୁ ଗୋଟିଏ ବି ଭୋଟ ଏଠି ପଡ଼ିନାହିଁ ଏଠି ଦେଖୁଛନ୍ତି ସିଧାସଳଖ ଯେଉଁ ପ୍ରକାର ଏଠି ଲୋକ ବର୍ତ୍ତମାନ ଉତ୍ତେଜନା ହୋଇଅଛି ଲୋକଙ୍କର ଯେଉଁ ଦାବି ରହୁଛି କାହିଁକି ଦେଉନାହାନ୍ତି ଏଠି ଭୋଟ ପୁଣି ଆମେ ମାଆଙ୍କ ମୁହଁରେ ପ୍ରତିକ୍ରିୟା ରଖିବା କ'ଣ ଆଜ୍ଞା ଆପଣଙ୍କର ଏଠି କ'ଣ ଅସୁବିଧା ଆଜ୍ଞା ଆମକୁ ପାଣି ଅସୁବିଧା ଆମକୁ ରାସ୍ତା ଅସୁବିଧା ଆମେ କୋଉଠି ଯାଇ ମରିବୁ ଆମେ ମରିଗଲେ ତ ଏଇଠି ମରି ଯାଉଛୁ ନା ବୋଲେ ଟିକେ ଜୀବନ ଥିଲେ ତ ଆସୁଛୁ ନହେଲେ ଆମେ ଏବେ ଖାଇକି ଆମେ ଭୋଟ ଦେବୁ ଆମେ ଭୋଟ ଦେବୁ ନାହିଁ ଆମକୁ ରାସ୍ତା ହେଲେ ଆମେ ଭୋଟ ଦେବୁ ନହେଲେ ଭୋଟ ଦେବୁ ନାହିଁ ପ୍ରମାଣ କରୁଛି ଯେ ଜିଲ୍ଲାରେ ଥିବା ଯୋଜନା ଲୋକଙ୍କ ପାଖରେ କେତେ ପହଞ୍ଚୁଛି ଆଜି ହିଁ ପ୍ରମାଣ କରୁଛି ବୁଥ କେନ୍ଦ୍ରଠାରେ ଆଉ ବୁଥ କେନ୍ଦ୍ରଠାରେ ଭୋଟ ବର୍ଜନ କରିବା ପାଇଁ ମାଆଙ୍କ ମୁହଁରୁ ଯେଉଁ ପ୍ରତିକ୍ରିୟା ଆସୁଛି ନା ବିଧାୟକ ବାବୁ ଏଇଠି ପହଞ୍ଚୁଛନ୍ତି ନା ବିଧାୟକ ବାବୁ ରାସ୍ତା ଖଣ୍ଡ ପାଇଁ ଚିନ୍ତା କରୁଛନ୍ତି ନା ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ଏଠି ଦେଇପାରୁଛନ୍ତି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏଠି ଅଛନ୍ତି ପୁଲିସ ପ୍ରଶାସନ ବି ଅଛନ୍ତି ଏଠି ମାଆମାନେ ଅଛନ୍ତି ଭୋଟ ଏଠି 406 ଭୋଟ ଅଛି କିନ୍ତୁ ଏଠି ବ୍ୟବସ୍ଥା ଦେଖିଲା ବେଳକୁ ଲୋକଙ୍କ ପାଖରେ ପହଞ୍ଚୁନି ବୋଲି ଏଠି ଲୋକଙ୍କ ଭିତରେ ଏଠି ବହୁତ ଆଲୋଚନା ଚାଲିଛି ବର୍ତ୍ତମାନ ଦେଖନ୍ତୁ ଏଠି ବୁଝାସୁଝା ବି ଚାଲିଛି ପୁଲିସ ପ୍ରଶାସନର ଏଠି ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ବୁଝାଉଛନ୍ତି କ'ଣ କହିବେ ଆଜ୍ଞା ଦେଖନ୍ତୁ ଉତ୍ତେଜନା ଏମାନେ କରୁଛନ୍ତି ବର୍ତ୍ତମାନ ଏଠି ଦେଖୁଛନ୍ତି ଚିତ୍ର କ'ଣ ଅଛି ସାର୍ ନାଇଁ ଚାଲିଛି ସାର୍ ନେଗୋସିଏସନ୍ ଚାଲିଛି ସେମାନଙ୍କ ସହିତ ଆମେ ଭାବୁଛୁ ସର୍ଟ ଆଉଟ୍ ହେଇଯିବ ବୋଲି ତ ଏଇଟା କହିହେବନି ଆମେ ଚାଲିଛି ତ କଥାବାର୍ତ୍ତା ଚାଲିଛି ଆମେ କହିବୁ ଆପଣଙ୍କୁ କହିବୁ ହେଲା
देखुन जो प्रचेषा तो चली पुलिस प्रशासन जहाँ आम सीधा मुहर शुणु बास्तव चित्र भी ताही देखु जहाँ बर्तमान प्रचेषा चली लोक एत उत्तेजना भितर अच्छा लोकंर दाबी रोचे कि समाधान बाट फिटुनी बर्तमान आप कौन कहे भाई ये जुवक अच्छा आपड़ ए गाँव को रास्ता कथ आसू कौन कहे तुम्हें कौन कह आज आज्ञा एतक दिन है आज पांच पंद्रह वर्ष कोड़े वर्ष है वोट दे समस्ते नाराज होती आज आज है जेती गले मिजा आज के कोड़े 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 वर्ष उपरे है तार आज भोट नौ सरपंच एम एल मेम्बर सब नौ काम करदेबु रास्ता देवु पा देवु तापर ताबार आनीदेबु बत्ता पैसा देवु कौन सी कम कि सर तापर आम गाँव लोक एक बैठक कर गाँव बरदर्न कर कोरापुट उपजिला आसिले कौन कहले आज्ञा ताके आज ये रास्ता तो करदे कहते आम मना कर रास्त तुम कहीदेव बाहरी जीव कर पार्ब ना बोली कह तुम तुम गाँव के दिन यहाँ आम षाठे सतुरी बरस हो गलानी रही कर आम के पेंशनी जाक मिले ना आम पंसठ बरस लगाइलु कहीं पेंशनी दिया ना पेंशन भी ना पेंशन भी ना कि कलनी कर भी ना कि किसी भी ना वोट न देव ना कहीं देव आम तो सरकार लोक ना आम वोट देव कहीं सरकार लोक रही तो सेत की बरस ना कौन है सरकार गोटे सुजोग तो करता है रास्ता भी ना स्थानीय लोकों मुहर गोटे प्रतिक्रिया आसूस सरकारी लोक नहांती कारण सरकारी लोक होते निहाती भत्ता मिल था रास्ता मिल था पानी खंडे भी मिल था से मनरे एत दुख अच्छी से मैंने एत उत्तेजना हो जाते जेहेतु भोट बर्जन करने गहली सृष्टि कर गोटे पटे प्रशासन पक्षर ये शांति श्रृंखला सहित केमी बुझासुझा कर प्रचेषा जारी रही अंपक्ष उत्तेजना भी देखा मिलूँ देखा जाऊ आउ बाकी रहा कि समय मात्र भोट मतदान केन्द्र भोट पड़ ना ये ताला झुल आउ कि समय भितर चित्र सामना को आसब कोरापुट कोरापुट नंदपुर अंचल सहयोगी हरीशों सह गोपाल पेणी रिपोर्ट अर्गस न्यूज़।